ଆସନ୍ତୁ ବନ୍ଧୁମାନେ ଦେଖିବା ଆଜି ଗୋଟେ ନୂଆ ବ୍ଲଗକୁ। ଆଜି ଆମର ଅଣାହେଇଛି ଘରେ କଙ୍କଡା। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ହଉଛି ରାଣୀ କଙ୍କଡା। ମାନେ ଦେଖନ୍ତୁ ସବୁ ଜିନିଷ କଙ୍କଡା ତରକାରୀ ପାଇଁ ସବୁ ଜିନିଷ ରେଡି। ଦେଖନ୍ତୁ ମୁଁ ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ଦେଖନ୍ତୁ ବନ୍ଧୁମାନେ, ମୋ ସାଙ୍ଗରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କଙ୍କଡା ତରକାରୀ ମୁଁ ବନଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ କଙ୍କଡା ତରକାରୀ ପାଇଁ ଆଳୁ ଟିକେ ଅଳ୍ପ ଭାଜୁଛି। ଦେଖନ୍ତୁ ବନ୍ଧୁମାନେ, ଏବେ କଙ୍କଡାକୁ ଅଳ୍ପ ଭାଜା ହେଇଯିବ। କଙ୍କଡା ପଡିଲା, ଲୁଣ ପଡିଲା, ହଳଦୀ ଗୁଣ୍ଡ ପଡିଲା। ଏଥର କଙ୍କଡାକୁ ଟିକେ ଓଲଟ ପାଲଟ କରାହେଇଯିବ। ଦେଖନ୍ତୁ କଙ୍କଡା କେମିତି ଲାଲ ହେଇଗଲା। ସାଙ୍ଗମାନେ ଆମର କଙ୍କଡା ଭଜା ହେଇଯାଇଛି। ଓ କଙ୍କଡାର ଯୋଉ ବାସ୍ନା, ସାଙ୍ଗମାନେ ଦେଖନ୍ତୁ ସୋରିଷ ତେଲ ପକା ହେଲା। ତେଲ ଗରମ ହେଲା ପରେ ଚିନି ପଡିଲା, ପିଆଜ ପକା ହେଲା। ପିଆଜକୁ ଟିକେ ଭଜା ହେଲା। ବନ୍ଧୁମାନେ ପିଆଜକୁ ଟିକେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ପିଆଜ ଟିକେ ଭାଜିବେ। ହଳଦୀ ଗୁଣ୍ଡ ପକେଇବେ, ଲଙ୍କା ଗୁଣ୍ଡ ପକେଇବେ। ଯଦି କଲର ଚାହୁଁଛନ୍ତି ଟିକେ କାଶ୍ମୀରୀ ଚିଲି ଟିକେ ଦେଇପାରିବେ। ଧନିଆ ଗୁଣ୍ଡ ଟିକେ ଦେବେ। ଆସ୍ତେ ଆସ୍ତେ ଟିକେ ଭାଜିବେ, ସ୍ଲୋ କରିବେ, ନଚେତ ମସଲା ଟା ପୋଡି ଯାଇପାରେ। ତାପରେ ଆପଣ ବାଟି ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋ ବଟାକୁ ଦେବେ। ମସଲାଟିକୁ ଭଲ ଭାବରେ ଟିକେ ଭାଜିବେ। ଜାଳକୁ ମିଡିୟମ ଆଞ୍ଚରେ ରଖିବେ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ତାପରେ ମସଲାକୁ ଆପଣ ଟିକେ ଭାଜିବେ, ଓଲଟ ପାଲଟ କରିବେ। ଏଥର ମସଲା ଭଜା ହେଇସାରିଲା ପରେ ସାଙ୍ଗମାନେ କଙ୍କଡାକୁ ପକେଇବେ। କଙ୍କଡା ପକେଇଲା ପରେ ମସଲାକୁ କଙ୍କଡାକୁ ମିଶେଇକି ଟିକେ କଷିବେ। ଭାଜି ରଖିଥିବା ଆଳୁକୁ ଦେବେ। ତାପରେ ଆଳୁକୁ କଙ୍କଡାକୁ ମିଶେଇକି ଭାଜିବେ। କଙ୍କଡାକୁ ଟିକେ ଭଲସେ ଆଉ ଟିକେ ଗୋଳେଇବେ। ଆପଣ ଝୋଳ ଯେତିକି ରଖିବା ଦରକାର ଆପଣ ତା ଅନୁସାରେ ପାଣି ଦେବେ। ବନ୍ଧୁମାନେ କଙ୍କଡାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଘୋଡେଇ ଦବା। ଆମର ତରକାରୀ କୋଉ ପର୍ଯ୍ୟନ୍ତ ଗଲାଣି। ଆହା, ବନ୍ଧୁମାନେ ହାତ ପୋଡିଗଲା। କି ବାସ୍ନା। ବନ୍ଧୁମାନେ ଏଥର କସ୍ତୁରୀ ମେଥି ପକେଇବା। ଦେଖନ୍ତୁ ବନ୍ଧୁମାନେ, ଆମର କଙ୍କଡା ତରକାରୀ ପୁରା ରେଡି। ଆସନ୍ତୁ ଆପଣ ମାନେ ଦେଖନ୍ତୁ, ଏଥର କଙ୍କଡା ଆମର ରେଡି। ବନ୍ଧୁମାନେ ଏଥର ଟିକେ ମସଲା ଗୁଣ୍ଡ ପକେଇଦବା। ଭାରି ବଢିଆ ହେଇଛି।